तोरा पे काहे पचर नहीं उचर नहीं तू तोरा पे पट्टी माटी सजाड़ी थोड़ी देलु अरे नानी अच्छी पचारे कि कौन करी समस्त सकाल पर घर बस गुड आफ्टरनून आपण मानक टाइम आसिकी साढ़े चार बुलाई देखते आपण सहित किसी कथ है आसिक रेस्ट नहीं जाइए तो ये दांडपुटू गला देखिए देखेबी चलो आपड़े जिनस बढ़िया जिनस देख लगे भांगी हाँ सी हाँ टाइप भांगी जाइए तुम आउटे भाईना हर की आसी आम देखी हाँ तार सब चौर ठीक ठाक देखु आसिक किए भांगी दे माने आम दीपर शोई पड़ला परे ये जॉइंट कराई पुणी एमती कर आसिक तो जो दुष्ट भाई हो जो तुम पोटी हाँ तुम पोटी हाँ कहू नी नहीं मो पु नुह अका पु तु अका पु तु बाबा बुआ तुम पु नुह तो आपण मैंने आगे देखिपर रश्मितार मृदुम झगड़ा होती वीडियो रे तो कहीं मैंने तो वीडियो को निहाती फास्ट लास्ट फोन देखने ही जापरेंगे आई देखिपुर थे छुआ मूँ संध्या बेल टाइम एम बस कि खेलाए से माड़गुड़ी हूँ आईज बंडिंग भल रही करवाई पड़े आहेतु टाइम लैप्स कहीं मिनिमम घंटे दुई घंटा जेहेतु खेलें तो से टाइम लैप्स आगे आपतु साहुन रमी कौन है ये चिले ये कांदी जोटा कि आप आगे पूरा फ्रंट जहाँ भी फ्रंट रही टाइम खेल मैक्सिमम टाइम खेल बस माइंड रिलैक्स हम दु जन बंडिंग भल आस भाई आवश्यक जदि भाई भी रोचे तो प्लीज से जगिक दिज छाड़ू खेल ताकि भाई दी भाई दी भी भाई भी से बंडिंग बढ़िया आसे कहना दिज जन खेलिले ना दिज जन आबसेन्सटा मन पक कि आज मो भाई ना आसी कह सी मो आज मो पुटा ना तेनालीटा रिलेसन स्ट्रंग कर गोटे मूल उपाय तेनाली खेल सरगला मिनिमम घंटे खेल जार भिड आप टाइम लैप्स देखिए आगे देखते हैं साउंड पिटी मो आंटू तो मुझे जगिक बसी थाए ताकि पड़जे दिज एक्साइटेड हो खेल पड़जे तो चलते आम कौन कर बेडटा झाड़ी की भल से आउ गोटे बेडसीट पकईबी कारण एगुटा जो डियाँ गुदा करते मुझे मत जमा शांति लगे ना खाली छाटी पिटी लगे रात जाक तो चलते बेड चेंज कर दे कथा बेड सजी आसी आसी सारिक पट्टा चकोड़ू पूरी करदेबू तो कल जेहतु ग्रहण लगे आप जानते तो कल जेहतु हाँ छाड़
ପାଞ୍ଚଟା ଚାରିଟାରୁ ତ ରଶ୍ମିତା ବି କାଲି କିଛି ବି ତମେ କ'ଣ କରିବନି, ପୁରା ସେ ଟୋଟାଲ ରୁମ୍ରେ ରହିବ। ତ ସେଥିପାଇଁ ଆଜିଠୁ ଆପଣମାନେ ବି କରିଦେଉଛୁ ମୁଁ ଜାଣିଛି, ତ ସେଥିପାଇଁ ଆମେମାନେ ବି ଆଜି ମନ ପକା ଦେଇଛି, ତ ଆମେମାନେ ବି ସେଥିପାଇଁ ଆଜିଠାରୁ କରିଦେଉଛୁ ପୁରୀ। ଆଉ ତା ସହିତ ଚୁଲା ଗୋଟେ ଅଲଗା ରାତି ଦୁଇଟା ବେଳକୁ ମୁଁ କରିବି, ରଶ୍ମିତା କରିବନି ମୁଁ କରିବି, ବାକି ଏବେ ପୁରୀ କରିଦେବୁ। ଆଉ ଏବେ ସମସ୍ତେ ଆମେ ଖାଇପିଇ ସାରିଲା ପରେ ମତଲବ ଏବେ ଅନିକି ଅନି ଭାଇ ସବୁ ଖାଇସାରିକି ସେମାନେ ଶୋଇବେ, ତାପରେ ଆମେ ପୁରୀ ବନେଇବୁ। ଅଣ୍ଡା ଭଜା ଶୋଇଲା ପରେ ବନେଇବୁ, ମାନେ ଏଇଟା ବହୁତ ହଇରାଣ କରୁଛନ୍ତି, ସମସ୍ତଙ୍କ ପର୍ଯ୍ୟନ୍ତ ଶୋଇଥିଲା ତାକୁ ରଶ୍ମିତା ଶୋଇଦେଇଥିଲା। ତ ଭାଇନା ଆସିକି କ'ଣ କଲେ ନା ତାକୁ ଉଠେଇଦେଲେ, ବୋଲେ ମୁଁ ତା ସହିତ ଖେଳିବି। ଆଉ ହଁ, ଗୋଟେ ଦୁଃଖର ଘଟଣା ଆମର ଆମ ଗାଁରେ ଗୋଟେ ହେଇଛି, ମତଲବ ଗାଁ ପାଖରେ ଏଇ ଯେଉଁ ରୋଡ଼ଟା କ୍ରସ୍ କଲେ ଯେଉଁମାନେ ଆସୁଛନ୍ତି ଦେଖିଥିବେ, ରୋଡ଼ଟା କ୍ରସ୍ କଲେ ଯେଉଁ ଗାଁ ମାନେ କହିବାକୁ ଗଲେ ମୁଗମଣ୍ଡା ନାରାୟଣପୁରା ଗୋଟେ ଗାଁ। ତ ସେଇ ଗାଁରେ ନା ବାବୁ ଏଜ୍ର ଗୋଟେ ଛୁଆଟେ ନା ସକାଳ 10ଟାରୁ ତାଙ୍କ ଗାଁରେ ଭୋଜି ହଉଥିଲା, ତ ସକାଳ 10ଟାରୁ ଛୁଆଟି ଆସିକି ଖେଳକୁଦ କରିଛି, ତାପରେ ପୋଖରୀକି ଯାଇଛି, ଲାଟିନ୍ ଲାଗିଛି, ପାଣି ସାରିବା ପାଇଁ ଯାଇଛି, ପ୍ୟାଣ୍ଟ ସାର୍ଟ ଥୋଇଦେଇଛି, ତାପରେ ପୋଖରୀରେ କେମିତି କ'ଣ ହେଇକି ଖସି ପଡ଼ିଛି। ଆଉ ଯୋଉଟା ତା ବାପ ବୋଉ କେତେ 9ଟା 10ଟା ଏଇ ଏବେ ଏଇ 3ଟା 4ଟା ବେଳକୁ ଖୋଜିଲେ ନ ପାଇଲାରୁ, ତାପରେ ସେଠୁ ପୋଖରୀ ଦେଖିଲା ବେଳକୁ ଲୁଗାପଟା ଥୁଆ ହେଇଛି, ହଁ ଲୁଗାପଟା ଥୁଆ ହେଇଛି। ଆଉ ଲୁଗାପଟା ଥୁଆ ହେଇକି ଦେଖିଲା ବେଳକୁ ଆଉ ଛୁଆଟି ନଷ୍ଟ ହେଇଯାଇଛି, ଆଉ ନାନୀ ବାବୁ ଏଜ୍ର 8-10 ବର୍ଷର ଛୁଆଟି। ତ ସେଥିପାଇଁ ଆଉ କାହା ମନ ଭଲ ଲାଗିଲାନି, ଭାଇନାଲି ଜଲ୍ଦି ପଳାଇ ଆସିଲେ, କହିଲେ ମୁଁ ଜଲ୍ଦି ପଳାଇ ଆସିଲି, ସାହୁଙ୍କୁ ଉଠେଇକି ଖେଳିଲେ, କହିଲେ ମୋତେ ମୋ ଛୁଆ ସହିତ ଖେଳିବେ। ତ ମା ସାହୁନ ବାବୁ ମା ଭାଇନା ଲକି ସମସ୍ତେ ଟିଭି ଦେଖୁଛନ୍ତି, ଆମ ଦୁଇ ଜାଙ୍ଗର ଏଠି ଚାଲିଛି ରୋଷେଇ। ତ ଏବେ ଆମେ ପତ୍ରକୁ ବି କାଟି ଦେଉଛୁ, ରାତିରେ ଏବେ ଭାତ ଖାଇବା ପାଇଁ ଅରୁଆ ଦୋ ଯେହେତୁ ହେଇଛି, ତା ସହିତ ରୁଟି ମିଳିଛି, ଯାହା ଇଚ୍ଛା ଖାଇବେ। ବାକି କାଲି ପାଇଁ ପୁରୀ ବନେଇବୁ, ପୁରୀ କାଲି ପାଇଁ ପୁରୀ ଆଉ ତରକାରୀଟା ମୁଁ ଦୁଇଟା ରାତିରେ ଉଠେଇକି କରିବି, ଏତେ ଏତିକି ବେଳେ ତରକାରୀ କରିବି, ସାୟଦ ନଷ୍ଟ ହେଇଯିବ, ତେଣୁ ନଷ୍ଟ ହେଇଯିବ କାଳେ, ସେଥିପାଇଁ ଏବେ ଆମେ ପୁରୀ ବନେଇ ଦେଇଛି, ତାପରେ ଆମମାନେ କଥା ହେବା, ଦେଖାଯିବ ଆଜି ରାତି କେତେବେଳେ କାମ କରୁଛି। ଦେଖନ୍ତୁ ଏବେ ରେଡି ହେଇଗଲା, କାମ ଟାଇମ୍ର ଭିଡ଼ିଓ ଆମେ ଆପଣମାନଙ୍କୁ ଦେଇପାରିଲୁନି, ବହୁତ କାମ ପୁରା ବ୍ୟସ୍ତରେ କଲୁ, ତ ଫାଇନାଲି ପୁରୀ ରେଡି ହେଇଗଲା। ବାକି ତରକାରୀ ପାଇଁ ୱେଟ୍, ସେଇଟା ଆପଣମାନେ ଦୁଇଟା ରାତିରେ ଦେଖିପାରିବେ, ଏଇଟା ମୋ ଡ୍ୟୁଟି। ଆଉ ଆମେ ନା ଜଲ୍ଦି ଆକ୍ଚୁଆଲି ଆମର ସରିଗଲା, କାହିଁକି ଆମେ 3 ଜଣ ଲକି ମୁଁ ରଶ୍ମି 3 ଜଣ ଲାଗିଗଲୁ, କାମ ଏବେ ଫିନିଶ। ଚାଲନ୍ତୁ ଏବେ ରୋଷେଇବାସ ତ ଫିନିଶ, ଲକି ବସିକି ଟିଭି ଦେଖୁଛି, ଆଉ ଭାଇନାଙ୍କ ପାଇଁ ମୁଁ ଏଠି ଦେଖନ୍ତୁ ବାଢ଼ିଛି ଅରୁଆ ଡାଲମା ଖଟା ପତ୍ରକୋବି ଭଜା। ଆଉ ଏଠି ମୋ ଛୁଆମାନେ ଶୋଇଛନ୍ତି, ଖେଳି କୁଦି କମ୍ବା କରି କରି ଶୋଇଲା ଲୋ ବୋପା ମା, କି ଖେଳ ତାର ତା ମୁହଁକୁ ଆପଣ ଥରେ ଦେଖନ୍ତୁ କେତେ କ'ଣ ଲୁଚିଛି ତା ମୁହଁରେ, ଏ ସୁନ୍ଦର ମୁହଁ ଲୋ ତାର ଆଜ୍ଞା। ଏ ପୁଅ ପୁରୀ ବେଲି ବେଲି ଅଟା କୁଟି ପିନ୍ଧିଲାଇ, ଭାତ ନୁହଁ କି ମୁଁ ତମକୁ ଅଧିକ ବି ଦେଇଦେଇଛି, ତମେ ମୁଁ ଜାଣିଛି ଏତେ ଭାତ ଖାଇବନି ବି ଦେଇଛି, ମୁଁ କହିଲି ଦେଇଛି ଖାଇଦେବ ଯାହା ପଡ଼ିବ ମୁଁ ଖାଇଦେବି ଖାଇଦେବ, ମୁଁ ଜାଣିଛି ଖାଇବନି ତମେ ତ। ତ ଭାଇନାଙ୍କର ଭାତ ଖାଇବା ବହୁତ କମ, ପୁରା ଅଳ୍ପ, ମାନେ ଇଆର ଗୋଟେ ଭାତ ସେ ଖାଇବେ ନ ଖାଇବେ, ଖାଇସାରନ୍ତୁ ଦେଖିବେ ଆପଣମାନେ। ଟାଇମ୍ ଦେଖନ୍ତୁ 2ଟା ରାତି ହେଇଛି, ହଁ 2ଟା ରାତିର ମା ଉଠିକି ଗାଧେଇକି ଆମର ଠାକୁର ପୂଜା କଲେଣି, ଆଉ ଏ ଦୁଇ ଭାଇ ବାହାରିଲେଣି ମନ୍ଦିର। ଅନି କାଇଁ ଠାକୁର ଆଣିଛ, ଇ ସାଇକେଲରେ ଯିବ, ନାଇଁ ଏତେ ରାତି ନ ବାପା ମା ବୋଲା ପଡ଼ି ଫୁଡ଼ି ଯିବ କେଉଁଠି, ତ ଅନି ଭାଇନା ସାଇକେଲରେ ଯାଇଥାନ୍ତା, କିନ୍ତୁ ଡର ଲାଗୁଛି ନା, କେତେ କିଟିମିଟି ଅନ୍ଧାର ରାତି ଦେଖିଲେ, 2ଟା ରାତି ହେଲାଣି ହେଇଛି ମାତ୍ର, ଭଗବାନ ହେଇକି କଷ୍ଟ ଦଉଛ ଏ ଶୀତ ଦିନ ରାତିରେ, ପ୍ରଭୁ ବାଗେଇକି ଯିବ ଏ ଭୋଗ ଭୋଗ ବସିବା, କେତେ ସମୟ ଲାଗିବ ଭୋଗ ବସିବା, ଥୁଆ ଠାକୁରଙ୍କୁ ଧରିକି ବସ, ବାପା ଲୋ ଥରିଯିବ ଲୋ, ଖାଲି ଦେହରେ ପବନ ବାଜିବ ଏଇନା, ଗଞ୍ଜି ତମର ଗୋଟେ ପିନ୍ଧିଦେଲଣି, ନହେଲେ ଥରିଯିବ ଦେହ କମ୍ପିଯିବ। ବସିଲ ଏ ଆଗକୁ ଆଉ ବସନି, ଗଡି ପଡ଼ିବ ଥିବ ପିଲା ନହେଲେ ଆଡ଼େ ପଛ, ଠାକୁରଙ୍କୁ ଟେକିକି ଧର ନା ଟିକେ, ଠାକୁରଙ୍କୁ ଟେକିକି ଧର, ଜଙ୍ଗୁକୁ ରଖ ଆଡ଼େ ଆଗକୁ ବସ, ହଁ ପଛଆଡ଼ୁ ଗଞ୍ଜିଟା ଭିଡ଼ ନହେଲେ ପିଡ଼ି ହେଇଯିବ, ହଁ ଆଗକୁ ବ ଆଗକୁ ବ ଠାକୁର ଆଗକୁ ଯା, ଚାଲନ୍ତୁ ପ୍ରବଳ ଜୋରେ ଶୀତ ହଉଛି, ମୁଁ ଖାଲି ଗାଧେଇ ଦେଇକି ପଳେଇ ଆସେ, ମୁଁ ଗାଧେଇକି ଆସିଲା ପରେ ଯାଇକି ମୁଁ ରୋଷେଇ କରିବି ମୁଁ ପୁରୀ ତ କରିଦେଇଥିଲି, ତରକାରୀଟା କରିବି, ଆଖି ଗାନ ଫିଟୁନି ସତ ହଉଛି, ବାହାରେ ନିଦ ମାଡ଼ୁଛି, ଛାଡ଼ ଯାହା ହବ ହବ, ମୁଁ ଯାଇ ଗାଧେଇ ଦେଇକି ଆସିଲା ପରେ ଆମମାନେ କଥା ହେବା।
ତୁ ଚାଲନ୍ତୁ ମୁଁ ଫାଇନାଲି ଗାଧୋଇ ପଡ଼ିଲି ଆଉ ଆଖିକି ଦେଖିପାରୁଥିବି ଆଖି ପୁରା ଆଖି ଆଖି ନିଦ ଆଖି ଫିଟୁନି ରଶ୍ମିତା ଉଠେନି ତାକୁ ମୁଁ ଉଠେଇନେମି ଆଉ ଟିକେ ଲେଟ୍ ହେବ ମୁଁ ଉଠେଇବି ତାକୁ ତା ପାଇଁ ଗରମ ପାଣି ବସେଇ ଦେଇଛି ସେ ଉଠିଲେ ଗାଧୋଇବ ମୁଁ ନା ସେ ଯେଉଁ ଶୀତ ଥଣ୍ଡା ପାଣିରେ ଗାଧୋଇ ପଡ଼ିଲେ କୁହନ୍ତୁନି କୁହନ୍ତୁନି ଯେଉଁ ଶୀତ ମାଆଙ୍କର ଠାକୁର ପୂଜା ମ୍ୟାକ୍ସିମମ୍ ସରିଗଲାଣି ମାଆ ଉଠିକି ଆଗେ ଘରଦ୍ୱାର ଓଳେଇ ଦେଇଥିଲେ ସବୁଆଡ଼ୁ ତ ଫୁଲ ପାଣି ବି ସବୁଆଡ଼େ ଦେଇ ସାରିଲାଣି ମାଆ ଯାଇଛନ୍ତି ଦାଣ୍ଡ ପାଖ ମଙ୍ଗଳାଙ୍କ ପାଖକୁ ଫୁଲ ପାଣି ଦେବା ପାଇଁ ଆଉ ମୁଁ ଏପଟେ ଚଳନ୍ତୁ ତରକାରୀ ମାନେ ଗାଧୋଇକି ଆସିକି ଲୁଗା ପିନ୍ଧିନଥିଲି ତରକାରୀ ହେରିକା ବସେଇ ଦେଇକି ପଳେଇଲି ତରକାରୀଟା ବସେଇ ଦେଇଥିବି ସେ ଭିତରେ ମୁଁ ଲୁଗା ଚେଞ୍ଜ କରିକି ଆସିଲାକୁ ଜଲ୍ଦି ଟିକେ ହେଇଯିବ ତ ହେଇଗଲା ପରେ ତା'ପରେ ଯାଇକି ରୋଷେଇ କମ୍ପ୍ଲିଟ୍ କରିସାରିଲା ପରେ ତା'ପରେ ଯିବି ରେଷ୍ଟ ନେବି ତୁ ଏବେ ରଶ୍ମିତାକୁ ଉଠେଇ ଦେଇକି ଆସିଲି ମୁଁ କହିଲି ଉଠ ଗରମ ପାଣି ହେଇଗଲାଣି ତୁ ଗାଧୋଇକି ପଡ଼ିକି ଶୁ ତ ସେ ତା'ର ଉଠୁଛି ଏତେ ରାତି ହେଇଛି ନା ବହୁତ କମ୍ ରାତି ଉଠିଲା ବେଳକୁ ଜାଣିଛି ସମସ୍ତେ ଟିକେ କାଟେଇବେ ଆଉ ମୁଁ ଏବେ ଠାକୁର ଘରକୁ ଆସିଲି ମୋତେ ମୋର ବି ନିଦ ଭାଙ୍ଗୁନଥିଲା ସାଢ଼େ ଗୋଟେ ବେଳୁ ମାନେ ମୋତେ ଏମିତି କିଛି ସ୍ୱପ୍ନ ବାଧ୍ୟ ହେଇକି ଉଠି ପଡ଼ିଲି ମାନେ ସେ ସ୍ୱପ୍ନ ହିଁ ମୋତେ ଶୁଆଇ ଦେଲାନି ଟୋଟାଲ ତା'ପରେ ଉଠି ପଡ଼ିଲି ଉଠିକି ଏବେ ମାଆଙ୍କର ଦେଖିପାରୁଛି ମାଆ ଠାକୁର ପୂଜା କରିସାରିଲାଣି ଆମର ଦୀପ ଲାଗିଗଲାଣି ତ ମୁଁ ଖାଲି ଟିକେ ଝୁଣା ବୁଲେଇବି ଆଉ ତା ସହିତ ପୁରାଣ କରିବି ମୋତେ ନହେଲେ ଶାନ୍ତି ଲାଗିବନି ଜମା ବି ଦିନଟା ଯାକ ବ୍ୟର୍ଥ ଲାଗିବ ତ ସେଥିପାଇଁ ଆଗେ ପୁରାଣ କରିଦେଉଛି ତା'ପରେ ଝୁଣା ଦେଇକି ଯିବି ମୋ ରୋଷେଇ ଘରକୁ ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ସଦ୍ଗୁରୁ ଈଶ୍ୱର ପ୍ରାବକ ହେ ଭୋଗ ରୋଗ ବିକାର ବିନାଶ ହେ ମନ ଯେନ ରହେ ତବ ଶ୍ରୀଚରଣେ ଗୁରୁଦେବ ଦୟା କର ଦିନ ଜନେ ସର୍ବଂଶ କିନା ଚାଲନ୍ତୁ ଏ ରହିଲା ଆଜିର ଭଜନ ଆଉ ତ ସକାଳ ପାଇଁ କିଛି କରିହେବନି ତେଣୁ ଆଉ ବାକି ରହିଲା ମୋତେ ହନୁମାନ ଚାଳିଶା କରିବାର ଅଛି କରିଦେଇକି ଆପଣମାନେ କଥା ହେବା ରଶ୍ମିତା ଏ ରଶ୍ମିତା ଗାଧେଇକି ଶୁଅ ପାଣି ଗରମ କରିଦେଲି ଥଣ୍ଡା ହେଇଗଲାଣି ତୋର କାକିରେ କି ଯା ଆରି ଗାଧେଇ ପଡ଼େ ଶୁଅ ଦିଟା ରାତିରେ ଉଠେଇକି ଚାଲନ୍ତୁ ମୁଁ ମସଲା ବନେଇବି ନା ଅଦା ଗୋଟେ ଜାକି ଦେଇଛି କାହିଁକିନା ଏତେ ଜଲ୍ଦି ଉଠି ପଡ଼ିଲା ତ ଅନକମ୍ଫର୍ଟେବୁଲ୍ ଲାଗୁଛି ପେଟଟା ଜମା ଭଲ ଲାଗୁନି କାହିଁକିନା ଏମିତି ବି ଶୋଇଲା ବେଳକୁ ହେଲା ବାରଟା ରାତି ତ ଏଗାରଟା ସାଢ଼େ ଏଗାରଟା ବେଳକୁ ଶୁଆ ପୁଣି ସେଥିରୁ ଦୁଇଟା ବେଳେ ଉଠିବା ତ ଟିକେ ଭଲ ଲାଗୁନି ରୋଷେଇ ସାରିଦେଇକି ଯାଇକି ରେଷ୍ଟ ନେବି ଆଉ ତ ଆପଣମାନେ ଦେଖନ୍ତୁ ମୋ ଧନ ଉଠି ପଡ଼ିଛି ଉଠି କାନ୍ଦୁଛି ଆଉ ତା ମାମା ପଳେଇଛି ଗାଧେଇ ତ କାହିଁକି ନା ମାମା ଛାଡ଼ିକି ଗାଧେଇ ପଳେଇଲା ଗାଧେଇ ପଳେଇଲା ମାମା ଚାଲିଦି ହଁ ମୁଁ ତାକୁ କାଖେଇକି ଲୋଛେଇ କରିଛି ଏଇଟା ମୋ ଧନଟା ଏଇଟା ମୋ ଛମ୍ପତିଟା ଲୋଛିକି ବୋଟେ ସିଝା ଖାଉଛି ବୋଟେ ସିଝା ଖାଇଲୁ ଖାଇପାରିଲୁ ହାଇ ହାଇ ରାତି ତିନିଟାରେ ତୋର କୁଆଡ଼େ ହାଇ ଆସିବ କାକିରୁ ନିଦ ଛାଡ଼ିନି ଛମ୍ପତିଲ ତ ଏବେର ଟାଇମ୍ ଦେଖନ୍ତୁ ଆସିକି ହେଇଗଲାଣି 3:35 ଓ ଏବେ ମୋର 3:35 ରୋଷେଇ ସରିଲା ତ ଆପଣମାନେ ଭାବିବେ ବି ଦିଦି କ'ଣ ବନେଇଲେ ଆକ୍ଚୁଆଲି ବନେଇଲି ଆମର ତ ଜାଣିଛନ୍ତି ଆପଣମାନେ କି ବାବୁର ଯେହେତୁ ସ୍କୁଲ ଛୁଟି ଅଛି ତ ଏମାନେ ନା ଗୋଟେ ପ୍ରକାର ଜିନିଷ ଦିନ ସାରା ଖାଇବା ପାଇଁ ସମସ୍ତେ ବୋର୍ ହେଇଯିବେ ବହୁତ ନଖରା ତେଣୁ ଆମର କ'ଣ ଏମିତି ସବୁବେଳେ ଯେତେବେଳେ ଯାହା ଖାଇବାକୁ ମନ ହୁଏ ସେଇ ଲାଗେ ସାଙ୍ଗେ ସାଙ୍ଗେ ବନାଉ ତ ସେଥିପାଇଁକା ମୁଁ କହିଲି ପୁରୀ ତରକାରୀ ପୁରୀ ଆଉ ସୁଲାବଟ ଆଳୁ ତରକାରୀ ତାକୁ ମୁଁ କହିଲି କି ଦେହି ପରେ ସମସ୍ତଙ୍କୁ ଦେଇଦେବି ଖାଇବା ପାଇଁ ଆଉ ସକାଳର ବ୍ରେକଫାଷ୍ଟ ପାଇଁ ବନେଇ ଦେଇଛି ଉପମା ଆଉ ସନ୍ତୁଳା ବନେଇ ଦେଇଥିବି ମୁଁ କହିଲି କେହି ବୋର୍ ହେବେନି ତାକି ଏଇଟା ସକାଳେ ଦେଇଦେବି ଖାଇବା ପାଇଁ ଆଉ ବାକି ଦେହି ପରେ ଦେଇଦେବି ଖାଇବା ପାଇଁ ରୁଟି ଆଉ ଏସରି ପୁରୀ ଆଉ ତରକାରୀ ତା'ପରେ କଥା ଦେଖିବା କ'ଣ ହେଉଛି ତେମିତି ଭାବିକି ମୁଁ ମୋର ସବୁ ବନାବନି କରିଦେଇକି ଏବେ ଆସିଲି ଟାଇମ୍ ଆସିକି 3:35 ରଶ୍ମିତା ତାକୁ ଉଠେଇଦେଲି ସେ ତାର ଗାଧେଇକି ଶୋଇଲାଣି ଯେହେତୁ ସେ କିଛି କଟା ବଟା କରିବନି ଭାଇନା ତ ଆସିନାହାନ୍ତି ନାଇଁ ଶୀତ ଲାଗୁଛି ଧନ ମୋତେ
तो भाईना तो एपर्त आसीना भोग बसुव ना ठाकुर मटे से लेट होपर भी केते लोक काली कार्तिक नुनिय करदे आधा जन अच्छा आज कार्तिक नुनिय कर तो बुझाबुझी आसपे से भाईना लेट हो आसा चार्टा भितर जहाँ भी है साढ़े चार्टा भितर कम सर पड़ो मैंने पाँचटा आ कि भी कम हो पार तो से भितर जहाँ जीत किसी आसवे तेणु चलते आम मैंने कौन करवा आम मैंने कौन केवल मुझे तो आपण मान घर सही थे कि कम करेंगे जहाँ भी करेंगे बाकी सका देखा हम मुझे रेस्ट नहीं जाए बहुत जोर निद लगुच रातिर उठी पड़ी अबगे अबगे लगुच तो टे शे भल लगे कम तो फिनिश आ सका भी किसी टेनसन ना खाली जन खाइब से कम अच्छी आकी दि तीन खंड बासन पड़ी जोटा सका उठ मजीदे चलते मुझे रेस्ट नहीं जाऊँ उठिले कथा मैं देखी थी गला गाली भिडियो कि कौन कह राति दुटा उठी के सारा कम मत तो मोर भी एमती रात बेस उठा अभ्यास ना आहेतु गैस्ट्रिक पेसेंट मु तो रात उठिला मैंने मत मैंने एमती किसी अनकम्फर्टेबल फिल हुए जोटा कि मानते मत भारी कष्ट हुए पेट छाती मानते कौन है कि मतलब लगे कि मुझे सेनसलेस गम गम हो देखो झाल बो जाए तापर आज तो जानते आप ग्रहण आ रश्मिता सका रात दुटा से तार से रूम्रे पशिजी बाकी वन पास लगे शाशुजी ओढ़ा देखिए जाएगी किसी तो दिन जक जक खाया को भी किसी देनी बस शाग मिस पीब सका पी पकईला पीला एबे पीब आती मु कौन कह मो कथा बाबू तो स्कूल अच्छी एक्सट्रा कहते कम लगुच से आहुन शो पड़ी एवं भी है मो मुंड बुलाऊँच तो मो देह एत जोर मानते कौन है कि सका कौन कह मैंने मोदी घम घम झाड़ बहीगला तो से लुगा चेंज कर नाइट गल मुझे कह ना मैंने मत भारी केमी केमी गोटे लगे एमती भी गैस्ट्रिक पेसेंट को किसी खिया पिया भी मुझे किसी खाऊनी मतलब भल लगुन तो पूरी काले होता सेम थी सब थुआई बास खाली गोटे पट पूरी खाई से भात बिना जो कहते ना जीवन अधूरा आप मानक बहुत जन कन्फ्यूजन आसी जाए कि रश्मिता को बोधे मुझे आज ग्रहण लगे बुलाइवा नहीं जाए ना से आम एक्चुअली जो मैंने ब्लॉग बना तो आम गोटे दिन वीडियो ता पर दिन पोस्ट करूँ धर आज वीडियो का पोस्ट करी कि जो दिन भिटो से दिन पोस्ट हुए ना पर दिन पोस्ट हुए तेणु आशा कर बुझीपारे तो चलते रश्मिता मुँह बड़े सुखी पूरा एडिक्टिव होगला आई खिया पिया ना कौन करेंगे भगवान के कष्ट दौरान हाँ ठाकुर जहाँ भी करते आम मानक मंगल पर करते तो निहत मंगल पर ही किसी करेंगे तो मुझे जाऊँगी शाग मिश्री पकईदेवी आ पीब जेहतु सेवेन मंथ तरह चलना आज ठार सात तारिख रहा सेवेन मंथ पशिला सेवेन मंथ जिते जल्दी टाइम गुड़ा सरी जाऊँ मत से खुशी लगुच कि दिन टाइम जल्दी जल्दी सरी जाऊ मो नुआ मेहमान मो दुनिया को पलै आसु जहाँपाई मुझे बहुत सारा संघर्ष कर रखापी पूरा समस्त सहित बहुत मानते निधि करी आसी जाऊ से मोर झीटे हूँ बास आगे चलते रश्मिता शागु मिश्री रेडी से पीब आम मैंने आउट उपर कथा तो आप रश्मिता को आज देखा जाए कम देखा हो तो यहाँ है रश्मिता शागु मिश्री चल अल्प अल्प कर मुंड कहला हम बा हाँ बहुत टाइम था ना कहला फोन कर समस्त लो झी तोरी भाया तो कहकुटा ना कौन देखता किए निद प्रबल निद चीनी घाटी मीठा लगुन मिठाई जी भाई ना कहते मुझे खाबी से पूरी फूरी मुझे जमा खाई झी चूड़ा खाइन मुझे जमा खाई कि मोर खाली देह गुंडा झाई झाई न खाई इच्छा हो पूरी फूरी कि खाया को चलती भाई पूरी तरकारी बाबू को लगेदी खाइबा ना मामा किसी खाब नड़िया तू कौन कर कबाट दे दे मामा कही थोड़ा चल खेल मो पुखा जेड़ा बाबू पानी पड़ेगा कौन देख लु मटर बंद कर मटर टा रश्मिता ना जमा कथा ही मानुनी एत समय बसला आन मिनिट मात्र अच्छी सी तार मोर जगिकी बसीचि ये कहली कि टाइम है मुझे जाए कह तो उठे मानुची हाँ दिन सारा खाइन शाग मिशी पा पी रही चु के आ मानुची कष्ट होनि मिनिट्र कथा ना तो बाबूर जो
କଣ ଗୋଟେ ଖେଳଣା ସେଟା ଟିକେ ଲାଖିଦେଲା ତାକୁ ସେ ଆଡେଇଦେଲା ସେଟା ଭାଙ୍ଗିଲା ତୋର କହୁଛି ଟାଇମ ହେଇନି ମନେ ମନେ ମାମଲିକ ରାଖି ଯାଉଛି ତୁ ତୁ ମୁଁ କଣ କହିଲି ତ କେହି ବି ନା ମାନେ ରଶ୍ମିତର ମୋର କିଛି ଆଜି ଦିନ ଯାକ ନାହିଁ ଖାଇବା ଦେହିପରି ବାସ ଗୋଟେ ଗୋଟେ ପୁରୀ ଖାଇଥିଲେ ଏତେବେଳେ ମୋ ଫେସ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଅବସ୍ଥା ମାନେ ବହୁତ ଖରାପ କଣ କରିବା ଯାହା ତ ଅଛି ପୁଣି ତାକୁ ଆମେ ନିହାତି ଆମର ଯାହା ପରମ୍ପରା ରହିଛି ଆମକୁ ପାଳିବା ନା ତ ପୁଣି ସେ ଏମିତି ମୁଁ ଜାଣିଥିଲି ସେ କିଛି ନା କିଛି ଗୋଟେ ଭୁଲ କରିବ ଯୋଉ ତା ମନେ ମନେ ସେ ତାର ଆରେ ଆମେ ମାନେ ବଡ଼ ଅଛୁ କହିବି ନା ମୁଁ ତ ଆପେ ଯାଇକି କହିବି ରଶ୍ମିତା ଗୋଟେ ଟାଇମ୍ ହେଲାଣି ଗାଧେଇବୁ କିଏ କରିବୁ ସେ ତାର ମନେ ମନେ ଉଠେ ସେ ତାର ମନେ ମନେ ଖେଳଣାଟାକୁ ଭାଙ୍ଗି ସାରିଲାଣି କରୁ ଯାହା ହବ ହବ ମୁଁ ଆଉ ଏତେ ତମେ ଟେନସନ୍ ନେଇପାରିବିନି ମା ପାଟି କଲେଣି ଜଗ ହଁ ସେଇଟା କଣ ଦରକାର ଥିଲା କୁହନ୍ତୁ ଆପଣମାନେ ଧରିବା ମୁକ୍ତି ଅମାନିଆ ହଉଛି ସମସ୍ତେ କେତେ ଜଣ ପ୍ରେଗନେନ୍ସି ଲୋକ ଅଛନ୍ତି ସମସ୍ତେ ପୁଣି କଷ୍ଟ ପାଉଛନ୍ତି ଥୋଡ଼ି ନା ତୁ ଏକୁଟିଆ କଷ୍ଟ ପାଉଛୁ ଏତେ ସମୟ ଦିନ ଯାକ ଗଲା 15 ଯାଇକି ତୁ ଗୁଣ୍ଡିକି ଆସୁଛି କି ସେମିତି କିଛି କରିନୁ ନା କିଛି ଧରିନୁ ନା କରିନି ନା ତଥାପି ବି ସେ କିଛି ନା କିଛି ଗୋଟେ ଭୁଲ ଭଟକା କରିଦେବ ସେ ତା ମନକୁ ତା ମନ ତ ତା ମନ ଯାହା ସେ ସେଟା କରିବ ଛାଡ଼ନ୍ତୁ ମୁଁ ଟେନସନ୍ କିଛି ଭାବିବିନି ଆର୍ଥର ବି ସେମିତି କରିଥିଲା ଟେନସନ୍ରେ ଦିନ କଟିଥିଲା ତୋର ଆପେ ଆପେ କାହାକୁ ପଚାର ନାହିଁ ଉଚ୍ଚାର ନାହିଁ ତୁ ତୋର ଆପେ ଆପେ ପଟି ମାଟି ସଜାଡ଼ିକି ଥୋଇଦେଲୁ ଆରେ ନାନୀ ଅଛନ୍ତି ପଚାରିକି କଣ କରିବି ସମସ୍ତେ ସକାଳ ପରୁ ଘରେ ବସିଛନ୍ତି ଆର୍ଥର ସେମିତି କଲୁ ଯେ ଦିନ ଯାକ ମୁଣ୍ଡ ମୁଣ୍ଡ ଟେନସନ୍ ହେଲା ଏଥରକ ବି ଥିଲୁ ଲାଷ୍ଟ ବେଳକୁ ଦିନ ଯାକ ଗଲା ଶେଷ ବେଳକୁ ତୋର ଏଇ ପାଲା କରିବାର ଥିଲା ଠାକୁରଙ୍କୁ ଡାକୁଛି ଦିନ ଯାକ ହେ ପ୍ରଭୁ କେମିତି ବେଗି ବେଗି ଦିନ ସରୁ ସେ କଣ ଗୋଟେ କରିଦବ ନା ଆଉ ମୁଁ ଦେଖିଛି ଖେଳଣାଟା ଏମିତି ଲାଖିଦେଲା ତାକୁ ସେ କାଢିଦେଲା କହୁଛି ମୁଁ କରିନି ଲାଗିବାକୁ ଆବଶ୍ୟକ ଥିଲା ମତେ କହିଲୁ ବସିପାରୁନି ତତେ ମୁଁ ସେତିରେ ବି ଜାଣିଛୁ ନା ତାକୁ ତାର ପ୍ରଥମ ଭୁଲ କଣ ମୁଁ ତତେ କହିବି ଆସିବି ନା ନାଇଁ ରଶ୍ମିତା ଟାଇମ ହେଲା ଉଠୁ ବୋଲି ଆପେ ଉଠିବୁ ସବୁଥିରେ ତ ମୁଁ 6 18 17 ବୋଲି ମୁଁ ତ ମନ ଇଚ୍ଛା ମନ ଇଚ୍ଛା ତୁ ତମ ଦୁଇ ଜଣଙୁ ଭୁଲରେ ଚାଲିବ ବା